ମୁଁ ଆଜି ତୁମକୁ ଗୋଟେ ଏମିତି କିଛି ଦେଖାଇବାକୁ ଚାହୁଁଛି ଯାହାକି ହେଉଛି ଆଶ୍ଚର୍ଯ୍ୟଜନକ, ବହୁତ ଚକିତକାର। ମାନେ ସିଏ ଏତେ ହାତ ନାହିଁ ଗୋଡ଼ ନାହିଁ କିନ୍ତୁ ସିଏ ଆସି ଏତେ ଏତେ ଉପରେ ପହଞ୍ଚିଛନ୍ତି ଯେ ମୁଁ ବି ଦେଖିକି ହେଉଛି ଆଶ୍ଚର୍ଯ୍ୟ ହୋଇଗଲି। ପ୍ରଥମ ଥର ମୁଁ ତାଙ୍କୁ ଦେଖିକି ମୁଁ ତାଙ୍କ ନାଁ ଶୁଣିକି ଆଗ ଆଶ୍ଚର୍ଯ୍ୟ ହୋଇଗଲି, ଯାହାକି ସିଏ ପ୍ରିନ୍ସିପାଲ୍ ଅଛନ୍ତି, ହାତ ନାହିଁ ଗୋଡ଼ ନାହିଁ ଯାହାକି କୁହନ୍ତି ହ୍ୟାଣ୍ଡିକ୍ୟାପ୍ଟ ଜଣେ। ଆଉ ମୁଁ ତାଙ୍କ ସହିତ ଏବେ ଆଜି ଭେଟ କରାଇବି। ତ ଆସିଛି, ମୁଁ ପୁରୀରୁ ଆସିଛି ଛତ୍ରପୁର, ମୁଁ ଏବେ ଛତ୍ରପୁରରେ ପହଞ୍ଚିଛି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପ୍ରିନ୍ସିପାଲ୍ଙ୍କ ପାଖରେ, ଯାହାକି କିଛି ଇନକ୍ୱାରି କରୁଥିଲି ବା ଯେମିତି କହିଲେ ମୋତେ କିଛି ଜବ୍ ଦରକାର ଥିଲା, ମୁଁ ତାଙ୍କ ପାଖକୁ ଆସିଥିଲି କି କିଛି ପୋଷ୍ଟିଂ କାଳେ ମିଳିଯିବ କି ସେଇ ଆଶାରେ ଆସିଥିଲି। ତ ଦେଖାଯାଉ ହେଉଛି ସେ କରୁଛି ନା ନାହିଁ। ତ ମୋର ତ ଇଚ୍ଛା ହିଁ ନାହିଁ, କାରଣ ହେଉଛି ଏମିତି କି ପଢ଼େଇବାରେ ମୁଁ ତ ଭଲ ପିଲାଙ୍କୁ ପଢ଼େଇ ପାରୁନି, ଆଉ ମୁଁ କେମିତି ପିଲାଙ୍କୁ ପଢ଼େଇବି, ତ ଇଚ୍ଛା ନାହିଁ। ତ ଦେଖାଯାଉ ହେଉଛି କ'ଣ ହେଉଛି। ମୁଁ ତାଙ୍କ ପାଖକୁ ଆସିଛି, ତ ତାଙ୍କଠୁ କିଛି ଇନଫର୍ମେସନ୍ ନେବି, ଆଉ ସେ କେମିତି ପଢ଼ିଲେ, କ'ଣ କେତେ ବାଟ ଗଲେ ସେ ବିଷୟରେ ଟିକେ ପଚାରିବି ତାଙ୍କୁ। ଆଉ ଚାହୁଁଛି ଦେଖାଯାଉ କ'ଣ ହେଉଛି। ଏବେ ସେ ସାର୍ ଭିତରେ ଅଛନ୍ତି, ତ ମୁଁ ହେଉଛି ତାଙ୍କୁ ଭେଟିବାକୁ ଚାହୁଁଛି ଆଉ ଭେଟିବି ଏବେ ମଧ୍ୟ। ଟିକେ ଏଣ୍ଡ ତକ ଦେଖିବେ ମୁଁ ତାଙ୍କର ଇଣ୍ଟ୍ରୋଡକ୍ସନ୍ କେମିତି ନେଉଛି, କ'ଣ କରୁଛି, ସେ ମୋର ଇଣ୍ଟ୍ରୋଡକ୍ସନ୍ କେମିତି ନେଉଛନ୍ତି, ଆଉ ସାର୍ କେମିତି ସେ ମୋର ଇଣ୍ଟ୍ରୋଡକ୍ସନ୍ ନେବେ, ଆଉ ଭେଟିବାକୁ ଜାଗାରେ ଶେଷ ଦାଣ୍ଡ ଦେଖିବେ କେମିତି କ'ଣ ହେଉଛି, କ'ଣ ପ୍ରିନ୍ସିପାଲ ମାନେ ପ୍ରଥମେ ତ ସିଏ ହେଉଛି ଗ୍ରାଜୁଏସନ୍ ସାରିଲା, BSc ସାରିଲା ପରେ ପିଜି କଲେ, ପିଜିରୁ ସିଏ ପୁଣି ବିଇଡ଼ି କଲେ, ବିଇଡ଼ି କରିକି ହେଉଛି ହେଲା ବିଇଡ଼ି କରିସାରିଲା ପରେ ସିଏ ହେଉଛି ଇଲେକ୍ସନ୍ରେ ଛିଡ଼ା ହେଲେ, ଇଲେକ୍ସନ୍ରୁ ହେଉଛି ସିଏ ଏବେ ଆସିକି ନିଜେ ହେଉଛି ପୁଣି ବ୍ୟାଙ୍କିଂ କଲେ, ବ୍ୟାଙ୍କିଂ କରିକି ବ୍ୟାଙ୍କରେ ହେଉଛି ଯେଉଁ ଜାଣିଥିବ ପିଓ ଗୋଟେ ବାହାରିଥିଲା ବ୍ୟାଙ୍କ ପିଓ, ତ ପିଓରେ ହେଉଛି ଜଏନ୍ କଲେ। ସେଥିରୁ 2 ମାସ ଖଣ୍ଡେ ରହିକି ମୁଁ ତାଙ୍କଠାରୁ ପଚାରିଲି, ଏବେ ଆସିକି ଷ୍ଟେସନ୍ରେ ଛିଡ଼ା ହେଇଛି। ମୁଁ ତାଙ୍କର ସେ ମୋର ଇଣ୍ଟରଭ୍ୟୁ ନେଲେ, ଆଉ ମୁଁ ତାଙ୍କର ଷ୍ଟ୍ରଗଲ୍ ବିଷୟରେ ସବୁ ପଚାରିଲି, ସେ କେମିତି କ'ଣ କରୁଛନ୍ତି, ବା ସେ ମୋତେ କହିଲେ ସବୁ କଥା। ଆଉ ଆଜ୍ଞା